ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓରେ ଦେଖିବେ ଆଜି ପୋଇ ରାଇ। ଦେଖନ୍ତୁ ମୁଁ କେଉଁଭଳି ଭାବରେ କାଟୁଛି, ସେଇଭଳି ଭାବରେ ପୋଇଟିକୁ କାଟି ନେବେ। କାଟିକି ତାକୁ ଭଲ ଭାବରେ ଧୋଇ ନେବେ, ବାଲି ମାଟି ଭଲକି ଘଷି ଘଷିକି ଧୋଇ ନେବେ। ଦେଖନ୍ତୁ ମୁଁ କେଉଁଭଳି ଭାବରେ ଧୋଉଛି, ସେଇଭଳି ଭାବରେ ଭଲକି ଧୋଇଦେବେ। ଧୋଇକି ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ପୋଇ ରାଇ। ଆଳୁ ପୋଇ ରାଇ କରିବା ପାଇଁ ଏବେ ରସୁଣ କିଛିଟା ନେଲି, ପିଆଜ, ତାପରେ ଦେଖନ୍ତୁ ତାକୁ ଟିକେ ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। କାଲି ଗଲାବେଳେ ଆମେ ଲଗେଇକି ଯିବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏବେ ଆମେ ପୋଇ ମସଲା ଆଉ ପକାଇଦେବା, ସେଥିରେ ପୁଣି ହଳଦୀ ଟିକେ, ଲୁଣ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ପକାଇ ସାରିଲେ ଦେଖନ୍ତୁ ଏତିକି ପାଣି ଦେବେ ପରିମାଣରେ ଦେଖିକି, ଯେମିତି ସିଝିଯିବ। ଦେଖନ୍ତୁ ଏବେ ଆମର ପୋଇ ରାଇ ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ଟିକେ ସିଝିଲେ ହେଇଯିବ। ଦେଖନ୍ତୁ ଆଉ ଟିକେ ସିଝିବ। ତେଣୁ ଚାଲ ଆମେ ଟିକେ ଘର କାମ କରିଦେବା। ଘର କାମ କରିସାରିଲା ପରେ ଦେଖନ୍ତୁ ଟିକେ ଷ୍ଟାଇଲ୍ ମାରିଦେବା। ଷ୍ଟାଇଲ୍ ମାରି ସାରିଲା ପରେ ପୁଣି ଚାଲନ୍ତୁ ଯିବା ଆମ ସେଣ୍ଟର ଜାଗାକୁ। ନାରୀମାନଙ୍କର ଆଉ କ'ଣ କାମ? ସେଇ ରୋଷେଇ କର, ଖାଅ, ପିଅ, ଘର କାମ କର, ଏଇସବୁ। ଦେଖନ୍ତୁ ୟା ଭିତରେ ମୋ ପୋଇ ବି ସିଝିଗଲାଣି। ଏବେ ତାକୁ ଛୁଙ୍କ କରିଦେବା। କଢ଼େଇକି ଟିକେ ଭଲ ଭାବରେ ଧୋଇ ଧାଇ ଦେବେ, ତାପରେ ତେଲ ଟିକେ ଦେଇଦେବେ। ତେଲ ଦେଇ ସାରିଲା ପରେ ଫୁଟଣ ଲଙ୍କା ଟିକେ ପକାଇଦେବେ। ଫୁଟଣ ଲଙ୍କା ଫୁଟେଇ ସାରିଲା ପରେ ପିଆଜ ଯଦି ପକାଇବେ ପକାଇବେ, ସେଇଟା ଆପଣଙ୍କ ଉପରେ। ମୋତେ ପିଆଜ ଭଲ ଲାଗେ ନା, ସେଥିପାଇଁ ମୁଁ ପକାଇଲିନି। ଏଇଟା ଟିକେ ହେଙ୍ଗୁ ପକାଇଦେବେ, ସ୍ୱାଦ ବହୁତ ବଢ଼ିଆ ଆସେ। ଏବେ ପୋଇକି ପକାଇଦେବେ। ପୋଇକି ପକାଇଦେଲେ ଟିକେ ଜାରିବା ପାଇଁ ପଡ଼ିବ ନା ଭଲ ଲାଗିବା ପାଇଁ। ଦେଖନ୍ତୁ ଏବେ ପୋଇ ରାଇ ପ୍ରସ୍ତୁତ ହେଇଗଲା। ଏବେ ପଖାଳ ଖିଆ ହେବ। କାଲି ବାଟ ଓଷା ଥିଲା ନା, ଦିନମାନ ଉପାସ, ତା ସହିତ ଆଜି ପଖାଳ ନ ଖାଇଲେ ଆଉ ହେବ ନାହିଁ। ସେଥିପାଇଁ ଶାଗ ଭଜା ଆଗରୁ ଭଜା ହେଇଥିଲା। ଏବେ ପୋଇ ରାଇ ଗରମ ଗରମ, ଗରମା ଗରମ ପୋଇ ରାଇ, ଶାଗ ଭଜା, ଟିକେ କାଗଜି ଲେମ୍ବୁ। ଏ ବାରିର କାଗଜି ଲେମ୍ବୁ ଆମ ଘରୁ ଆସିଛି। ଦେଖନ୍ତୁ ଚାଲ ଏବେ ପଖାଳର ମଜା ନେବା। ଖରାରେ ପଖାଳର ମଜା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।